ଆପଣ ଆଉ କାହାକୁ ପଠାଇଛନ୍ତି, ତାପରେ ଗାଳି ବିଭିନ୍ନ ପ୍ରକାରର ବଲଗାର ୱାର୍ଡ଼ସ ୟୁଜ୍ କରୁଛନ୍ତି, ଆଉ ଧମକି ଦେଉଛନ୍ତି, ବ୍ଲାକମେଲିଂ କରୁଛନ୍ତି। ଆମକୁ ବାରମ୍ବାର ମାନେ କଲ୍ କରୁଛନ୍ତି, ମାନେ ଭଲଗର ମେସେଜ ସେଣ୍ଡ କରୁଛନ୍ତି। ଦେଖନ୍ତୁ ଏସବୁ ହ୍ୱାଟ୍ସଆପ୍ ମେସେଜ, ଏ ମେସେଜ ମାଧ୍ୟମରେ ଧମକ ଦିଆଯାଉଛି କଷ୍ଟମର ମାନଙ୍କୁ, ମାନେ ଯେଉଁମାନେ ଋଣ ନେଇଛନ୍ତି ସେମାନଙ୍କୁ ସିଧାସଳଖ ଏଭଳି ବ୍ଲାକମେଲ୍ କରାଯାଉଛି ମେସେଜ ମାଧ୍ୟମରେ। ଫେସବୁକ୍ ମାଧ୍ୟମରେ ସାଧାରଣ ଲୋକଙ୍କୁ ଋଣ ଯୋଗାଇ ଦେଇ ସେମାନଙ୍କୁ ବ୍ଲାକମେଲ୍ କରି ଏବେ ଅର୍ଥ ଲୁଟୁଛନ୍ତି କିଛି ଋଣ ପ୍ରଦାନକାରୀ ସଂସ୍ଥା। ଏପରିକି ଋଣ ଆଦାୟ କରିବା ପାଇଁ ଗ୍ରାହକମାନଙ୍କ ଫୋନ୍ର ସମସ୍ତ ଡାଟାକୁ ହ୍ୟାକ୍ କରି ଗ୍ରାହକଙ୍କ ଫୋନ୍ ଲିଷ୍ଟରେ ଥିବା ସାଙ୍ଗସାଥୀଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋ ପଠାଇ ବ୍ଲାକମେଲ୍ କରୁଛନ୍ତି। ନୀତି ଆଦର୍ଶର ସବୁ ସୀମା ଉଲ୍ଲଂଘନ କରୁଛନ୍ତି ଏ ସଂସ୍ଥାଗୁଡ଼ିକ। ତେବେ ସାରା ରାଜ୍ୟରେ ଏପରି ଘଟଣା ଘଟି ଚାଲିଥିବା ବେଳେ କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଶଙ୍କରପୁର କଲ୍ୟାଣପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଶୁଣନ୍ତି ବାବୁ ଜଣଙ୍କ କ'ଣ କହୁଛନ୍ତି। ମୋ ନାଁ ପିଣ୍ଟୁ, ମୁଁ ତିନିଟା ଆପ୍ସ ଲୋନ୍ କରିଥିଲି, ମ୍ୟାଜିକ୍ ଲୋନ୍, ଇନ୍ଷ୍ଟାଣ୍ଟ ଲୋନ୍, ଲୋନ୍ ଲିଙ୍କ୍। ଏଇ ଯେଉଁ ତିନିଟା ଲୋନ୍ ମୋର ନିଡ଼ି ଥିଲା ବୋଲି ମୁଁ କଲା ପରେ ତାଙ୍କର 7 ଡେଜ୍ ରିପେମେଣ୍ଟ ଅପ୍ସନ୍ ଥାଏ, ତେଣୁ ମୁଁ ସେଇଟା ଫୁଲଫିଲ୍ କରିପାରିଲିନି ବୋଲି ରୋଲ୍ ଓଭର୍ର ଆଶ୍ରୟ ନେଲି। ତାଙ୍କର ଯେଉଁ ଅପ୍ସନ୍ ଅଛି ରୋଲ୍ ଓଭର୍, ତାଙ୍କ କହିବା ଅନୁସାରେ ମୁଁ ତାଙ୍କୁ ରୋଲ୍ ଓଭର୍ ପେମେଣ୍ଟ କଲି। କିନ୍ତୁ ତାପରେ ସେମାନେ କହୁଛନ୍ତି ତାଙ୍କର ପଠାଇଥିବା ଲିଙ୍କ୍ର UPI ID ଅନୁସାରେ ଯେଉଁ ପେମେଣ୍ଟ କରିଥିଲି ତାଙ୍କୁ, ସିଏ କହିବା କଥା ଏଇଟା ଆମ ଲିଙ୍କ୍ ନୁହେଁ, ଏଇ UPI ID ଆମର ନୁହେଁ, ଆପଣ ଆଉ କାହାକୁ ପଠାଇଛନ୍ତି। ତାପରେ ଗାଳି ବିଭିନ୍ନ ପ୍ରକାରର ବଲଗାର ୱାର୍ଡ଼ସ ୟୁଜ୍ କରୁଛନ୍ତି, ଆଉ ଧମକି ଦେଉଛନ୍ତି, ବ୍ଲାକମେଲିଂ କରୁଛନ୍ତି କି ତୁମ ଫଟୋକୁ ନ୍ୟୁଟ୍ କରିକି ଆମେ ଆମର ଯେତିକ କଣ୍ଟାକ୍ଟ ଲିଷ୍ଟ ଅଛି, ଯେଉଁ ନମ୍ବର୍ରୁ ଆମର ସବୁ ମୋବାଇଲ୍ରୁ ହାୟର କରି ନେଇଛନ୍ତି ସେମାନଙ୍କୁ ପଠାଇବା ପାଇଁ। ତେଣୁ ମୁଁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଜନତାମାନଙ୍କୁ ଯେତେ ଆମର ଲୋକ ଅଛନ୍ତି ତାଙ୍କୁ ସୂଚାଇ ଦେବାକୁ ଚାହେଁ, ଏଇ ଯେଉଁ 3 ଆପ୍ସ ଅଛି ବା ଏମିତିଆ ଯେକୌଣସି ଆପ୍ସ ଆପଣ ଦେଖୁଛନ୍ତି, ଆପଣ ତା ଦେହରୁ ଲୋନ୍ ଆଣନ୍ତୁ ନାହିଁ। ସାର୍ ମୋ ନାଁ ରିଙ୍କି, ମୁଁ 14 ରୁହେ। ସାର୍ ଆମେ ଫେସବୁକ୍ ଥ୍ରୁରୁ ଗୋଟେ ଆଡ଼୍ ଆସିଥିଲା, ତ ସେଇଥିରୁ ଲୋନ୍ ନେଇଥିଲୁ, ମ୍ୟାଜିକ୍ ଲୋନ୍, ଇନ୍ଷ୍ଟାଣ୍ଟ ଲୋନ୍, ଆଉ ଗୋଟେ ହେଉଛି ଲୋନ୍ ଲିଙ୍କ୍, ସେଇଥିରୁ ଆମେ ଲୋନ୍ ନେଇଥିଲୁ। ଗୋଟେ 5,000 ନେଇଥିଲୁ, 3,500 ଦୁଇଟା ନେଇଥିଲୁ। ତ ସାର୍ ସେ ରୋଲ୍ ଓଭର୍ ତାଙ୍କର 7 ଡ୍ୟୁ ଥିଲା, ସେ ଆମେ ରୋଲ୍ ଓଭର୍ ପାଇଁ ରିପେମେଣ୍ଟ କରିବା ପାଇଁକା ପଇସା ମାଗିଥିଲେ, ଆମେ ତାଙ୍କୁ ରିପେମେଣ୍ଟ ବି କଲୁ, କିନ୍ତୁ ସେଇଟା ତାଙ୍କ ପାଖକୁ ପହଞ୍ଚୁନି। ସେ କହିବା କଥା ସେଇଟା ମାନେ ଆମ ପାଖକୁ ସେ ଆମାଉଣ୍ଟଟା ଆସିନି। ଆମକୁ ବାରମ୍ବାର ମାନେ କଲ୍ କରୁଛନ୍ତି, ମାନେ ଭଲଗର ମେସେଜ ସେଣ୍ଡ କରୁଛନ୍ତି, ମୋ ରିଲେଟିଭ୍ସମାନଙ୍କୁ ଫାଲତୁ ଫାଲତୁ ପିକ୍ ସେଣ୍ଡ କରୁଛନ୍ତି, ଆଧାର କାର୍ଡ଼ ଫାଧାର କାର୍ଡ଼ ଲେଖିକି ସବୁ ସେଣ୍ଡ କରୁଛନ୍ତି, ମୋତେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ମାନେ ଗୋଟେ ସାଇକୋଲୋଜି ଟାଇପ୍ର ମାନେ ମୋ ମୁଣ୍ଡରେ ସବୁବେଳେ ଚାଲୁଛି କି ସକାଳେ ହେଲେ କ'ଣ ହେବ, ମେସେଜ୍ କେତେ ଆସିବ, କ'ଣ ଆସିବ, କିଏ ଫୋନ୍ କରିବ, କିଏ କଲ୍ କରିବ, ଏମିତି ଡେଲି ଚାଲୁଛି। ଆଜ୍ଞା ଆଜ୍ଞା ସାର୍, କରିଥିଲି ମୁଁ ସାଇବର କ୍ରାଇମ୍ ଷ୍ଟେସନ୍ ଯାଇଥିଲି, କରିଥିଲି ମାନେ ଗୋଟେ ମୁଁ ରିକ୍ୱେଷ୍ଟ ତାଙ୍କୁ କରିଥିଲି କି ମୋର ଗୋଟେ FIR ଦର୍ଜ କରିଦିଅନ୍ତୁ, ଗୋଟେ FIR ଆଟ୍ଲିଷ୍ଟ ଲେଖିଦିଅନ୍ତୁ, ବଟ୍ ସେ ସେମିତି କିଛି କଲେନି। ସେ କହିଲେ କି କିଛି ତ କ୍ରାଇମ୍ ହେଇନି, ତା ବୋଲି କ'ଣ କ୍ରାଇମ୍ ମାନେ କ'ଣ, ମୁଁ ସୁଇସାଇଡ଼୍ କରିଥିଲେ ତାପରେ ଆପଣ ଷ୍ଟେପ୍ ନେଇଥାନ୍ତେ, ଆଜି ପଇସା ଦେଇଛୁ ପୁଣି କାଲି ସେ ମାଗୁଛନ୍ତି ପଇସା। ସାର୍ ଏଥିପାଇଁ ମୋତେ ଗୋଟେ ମାନେ କିଛି ଗୋଟେ ମାନେ ସଲ୍ୟୁସନ୍ ବାହାର କରନ୍ତୁ, ଯେଉଁଥିରେ ମୁଁ ମାନେ ପୁରା ଶାନ୍ତିରେ ଟିକେ ରହିପାରିବି, ଯେଉଁଥିରେ ମାନେ ମୁଁ ବହୁତ ଅଶାନ୍ତିରେ ରହିଲିଣି। ଆଜ୍ଞା ତେବେ କଲ୍ୟାଣପୁର ଗ୍ରାମର ରଶ୍ମି ରଞ୍ଜନ ଜେନା ଗତ କିଛି ଦିନ ତଳେ ଫେସବୁକ୍ ମାଧ୍ୟମରେ ପ୍ରଚାର ହେଉଥିବା ମ୍ୟାଜିକ୍ ଇନ୍ଷ୍ଟାଣ୍ଟ ଭଳି ସଂସ୍ଥାଠାରୁ ଅନ୍ଲାଇନ୍ ମାଧ୍ୟମରେ ତାଙ୍କ ସ୍ତ୍ରୀ ପିଙ୍କିଙ୍କ ନାମରେ 4 ଋଣ ନେଇଥିଲେ। ଋଣର ଅବଧି 7 ମଧ୍ୟରେ ଟଙ୍କା ପୈଠ ନ କରିବାରୁ ଋଣ ପ୍ରଦାନକାରୀ ସଂସ୍ଥା ପକ୍ଷରୁ ମେସେଜ ଓ ଭଏସ୍ କଲ୍ ମାଧ୍ୟମରେ ଧମକ ଆସିଥିଲା। ପିଟୁ ସମସ୍ତ ଟଙ୍କା ଦେଇ ନପାରି ରୋଲ୍ ଓଭର୍ ପାଇଁ 3 ପେମେଣ୍ଟ କରିଥିଲେ, ପରେ କମ୍ପାନୀ ପକ୍ଷରୁ ଟଙ୍କା ପାଇନଥିବା କୁହାଯିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବିଭିନ୍ନ ପ୍ରକାର ଉଲଗ୍ନ ଫଟୋ ଓ ତାଙ୍କ ସ୍ତ୍ରୀଙ୍କ ପାନ୍ କାର୍ଡ଼ ଉପରେ ଅସଭ୍ୟ ଭାଷା ଲେଖି ତାଙ୍କର ବିଭିନ୍ନ ସାଙ୍ଗମାନଙ୍କୁ ପଠାଇଥିଲେ। ତେବେ ଉକ୍ତ ଘଟଣାରେ ମାନସିକ ଭାରସାମ୍ୟ ହରାଇ ପିଣ୍ଟୁ ଓ ତାଙ୍କ ସ୍ତ୍ରୀ ପିଙ୍କି ଚୌଦ୍ୱାର ଥାନା ଓ କଟକ ଥାନାରେ ଥିବା ସାଇବର କ୍ରାଇମ୍ ସେଲ୍ର ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ବିଭାଗୀୟ ଅଧିକାରୀ ଏ କଥାକୁ କୌଣସି ଗୁରୁତର ନ ନେଇ ତାଙ୍କୁ ଫେରାଇ ଦେଇଥିଲେ। ତେବେ କୌଣସି ନ୍ୟାୟ ନ ପାଇବାରୁ ଶେଷରେ ମିଡ଼ିଆ ମାଧ୍ୟମରେ ସେ ସରକାରଙ୍କୁ ନ୍ୟାୟ ପାଇଁ ଅନୁରୋଧ କରିବା ସହ ଏପରି ଠକାମୀ କରୁଥିବା ସଂସ୍ଥାଗୁଡ଼ିକ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। କଟକ ଚୌଦ୍ୱାରରୁ ଶଙ୍କର୍ଷଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।